ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲରେ ସ୍ୱାଗତ। ନମସ୍କାର ବନ୍ଧୁଗଣ, ଆଗାମୀ 2025ରେ ମକର ରାଶିର ବ୍ୟକ୍ତି ବିଶେଷଙ୍କ ଭାଗ୍ୟରେ କ'ଣ ରହିଛି, ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ବୈବାହିକ ଜୀବନ, ପ୍ରେମ, ବେପାର, ବାଣିଜ୍ୟରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ବନ୍ଧୁଗଣ, ଦୁଃଖ ସମସ୍ୟା ସମସ୍ତଙ୍କ ଜୀବନରେ ଆସିଥାଏ, କିନ୍ତୁ ଆପଣ ଏହାର ପ୍ରତିକାର ବି କରିପାରିବେ। ମକର ରାଶିର ବ୍ୟକ୍ତି ବିଶେଷଙ୍କର ଭାଗ୍ୟରେ ଘଟିବ ଅନେକ ଚମତ୍କାର। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି ବର୍ଷ 2025 ଭଲରେ କଟିବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରେ ଭକ୍ତି ଏବଂ ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଯଦି ଆପଣଙ୍କର ବି ମକର ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ହେଲେ ଚାଲନ୍ତୁ ଜାଣିବା ଆଜିର ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି 2025। ମକର ରାଶିରେ ଜନ୍ମ ହୋଇଥିବା ଲୋକମାନେ 2025 ବର୍ଷ ଅତୀତର ସମସ୍ୟାର ସମାଧାନ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଆପଣ ଅତୀତରେ ସମସ୍ୟା ଗୁଡ଼ିକ ଘୁଞ୍ଚାଇବାକୁ ସକ୍ଷମ ହୋଇପାରନ୍ତି, ଯାହାକୁ ଆପଣ କିଛି ସମୟ ପାଇଁ ସଂଘର୍ଷ କରିଛନ୍ତି। ଆହୁରି ମଧ୍ୟ ପରିବାରର ଚାଲିଥିବା ବିବାଦ ଶୀଘ୍ର ସମାଧାନ ହେବ। ଯଦି ଆପଣ ଚାକିରି, ବୃତ୍ତି ଇତ୍ୟାଦି ସୁଇଚ୍ କରିବାକୁ ଚେଷ୍ଟା କରନ୍ତି, ତେବେ ପରିବର୍ତ୍ତନ ମଧ୍ୟ ସମ୍ଭବ ଅଟେ। ଅତିରିକ୍ତ ଭାବରେ ବ୍ୟବସାୟ ପରିବର୍ତ୍ତନ ମଧ୍ୟ ହୋଇପାରେ। ଏହା ସହିତ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ସମ୍ଭବ ହେବ। ତୁମର ବହୁତ ଶକ୍ତିଶାଳୀ ମନ ରହିବ। ନିଷ୍ପତ୍ତି ନେବା ପାଇଁ ତୁମର କ୍ଷମତା ବୃଦ୍ଧି ପାଇବ। କୌଣସି ସ୍ଥାନକୁ ଭଲ ଖବର ମଧ୍ୟ ଆପଣଙ୍କୁ ମିଳିପାରେ। ଏସବୁ ସତ୍ତ୍ୱେ ପରିବାର ଏବଂ ଆର୍ଥିକ କ୍ଷେତ୍ରରେ ସଜାଗ ରହିବା ଚତୁର ହେବ। ଯେହେତୁ ମାର୍ଚ୍ଚରୁ ଶନି ଏହାର ପ୍ରଭାବ ଘଟାଉଥିଲେ, ରାହୁ ମେ ମାସରେ ଦ୍ୱିତୀୟ ଘରକୁ ପ୍ରଭାବିତ କରିବା ଆରମ୍ଭ କରିବେ। ଫଳସ୍ୱରୂପ, ଯେତେବେଳେ ସମସ୍ୟା ଗୁଡ଼ିକ ପୂର୍ବ ଅପେକ୍ଷା ଅଧିକ ପରିମାଣରେ ସ୍ଥିର ହୋଇଯିବ, ତଥାପି କିଛି ଛୋଟ ବ୍ୟାଘାତ ହୋଇପାରେ, ବିଶେଷ କରି ପରିବାର ଏବଂ ଆର୍ଥିକ କ୍ଷେତ୍ରରେ। ଏହି ପରିସ୍ଥିତିରେ ସତର୍କତା ବ୍ୟବହାର କରିବା ପରାମର୍ଶଦାୟକ ହେବ। ମେର ମଧ୍ୟଭାଗ ପୂର୍ବରୁ ରୋମାଣ୍ଟିକ୍ ସମ୍ପର୍କ ପାଇଁ ଏହା ଏକ ଭଲ ଋତୁ ଅଟେ। ଏହା ସହିତ ବିବାହ ଏବଂ ଦାମ୍ପତ୍ୟ ଜୀବନ ସମ୍ବନ୍ଧୀୟ ବିଷୟଗୁଡ଼ିକ ପାଇଁ ଏହା ଲାଭଦାୟକ ହେବ। କିନ୍ତୁ ମେ ମଧ୍ୟଭାଗ ପରେ ଏହି ବିଷୟଗୁଡ଼ିକ ପାଇଁ ସମୟ କମ୍ ଲାଭଦାୟକ ହେବ। ଅଧିକାଂଶ ସମୟ ପାଇଁ ସମଗ୍ର ବର୍ଷ କୌଣସି ପ୍ରକାରେ ଶିକ୍ଷାର୍ଥୀମାନଙ୍କୁ ଉପକୃତ କରିପାରେ। ଆପଣଙ୍କର ବୃହସ୍ପତି ତୃତୀୟ ଏବଂ ଦ୍ୱାଦଶ ଘର ପାଇଁ ନିୟମ କରନ୍ତି ଏବଂ ବୃହସ୍ପତି 2025ରେ ଷଷ୍ଠ ଘରକୁ ଗମନାଗମନ କରିବେ। ଏହି ଗମନାଗମନ ଆପଣଙ୍କୁ ସତର୍କ ରହିବାକୁ ଚେତାବନୀ ଦେଇଥାଏ। ଯେହେତୁ ଆପଣ କାର୍ଯ୍ୟରେ ଚମତ୍କାର ସଫଳତା ହାସଲ କରିବେ, ଆପଣ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଅନୁଭବ କରିପାରନ୍ତି। ପେଟ ଅମ୍ଳତା, ଅଦୃଶ୍ୟତା, ହଜମ ପ୍ରକ୍ରିୟା ସମସ୍ୟା ଏବଂ ଚର୍ବି ସମ୍ବନ୍ଧୀୟ ସମସ୍ୟା ଏବଂ କୋଲେଷ୍ଟ୍ରଲ୍ ବୃଦ୍ଧି ସବୁ ସମସ୍ୟା ସୃଷ୍ଟି କରିପାରେ। ଏହି ସମୟ ମଧ୍ୟରେ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇବ। ତୁମେ ତୁମର ଅଳସୁଆକୁ ଦୂର କଲେ ହିଁ ତୁମେ ସଫଳତା ହାସଲ କରିବ। ବିରୋଧୀମାନେ ଆପଣଙ୍କୁ ପରାସ୍ତ କରିବାକୁ ଚେଷ୍ଟା କରିପାରନ୍ତି। ବୃହସ୍ପତି ଅକ୍ଟୋବରରେ ସପ୍ତମ ଘରେ ପ୍ରବେଶ କଲାବେଳେ ତୁମେ ଏହି ସମସ୍ତ ପ୍ରତିପକ୍ଷଙ୍କ ଉପରେ ବିଜୟ ହେବ। ଆର୍ଥିକ ସମୃଦ୍ଧତା ବଢ଼ିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସମର୍ଥନ କରିବେ। ବିବାହ ସମ୍ପର୍କରେ ବୃଦ୍ଧି ଘଟିବ। ଅବିବାହିତା ବ୍ୟକ୍ତି ବିଶେଷଙ୍କୁ ବିବାହ କରିବାର ସୁଯୋଗ ମିଳିବ। ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ତୁମର ନିଷ୍ପତ୍ତି ନେବା କ୍ଷମତା ଉନ୍ନତ ହେବ। ତୁମର ବ୍ୟବସାୟ ଭଳି କର୍ମକ୍ଷେତ୍ରରେ ଉନ୍ନତି ପାଇଁ ମଧ୍ୟ ଏକ ଉତ୍ତମ ସୁଯୋଗ ରହିବ। ଏହାପରେ ଡିସେମ୍ବରରେ ବୃହସ୍ପତିଙ୍କ ଷଷ୍ଠ ଘରେ ପ୍ରବେଶ କରିବା ସ୍ୱାସ୍ଥ୍ୟ ସମସ୍ୟା ଉପରେ ଏକ ନୂତନ ଧ୍ୟାନ ଆବଶ୍ୟକ କରିବ। 2025ରେ ଶନି ତୁମର ତୃତୀୟ ଘରକୁ ଗଲାବେଳେ ତୁମର ସାଢ଼େ ସତୀର ସମାପ୍ତିକୁ ଚିହ୍ନିତ କରି ମକର ରାଶିବାସୀଙ୍କ ଏକ ପରିବର୍ତ୍ତନ ଅନୁଭବ କରିବେ। ଶନି ଶାସକ ମକର ରାଶି ଏବଂ ଦ୍ୱିତୀୟ ଗୃହ ସାଧାରଣତଃ। ତୃତୀୟ ଘରେ ଏକ ଅନୁକୂଳ ପ୍ରଭାବ ପକାଇଥାଏ। ଏହି ପଦବୀରୁ ଶନି ତୁମର ପଞ୍ଚମ, ନବମ ଏବଂ ଦ୍ୱାଦଶ ଘରକୁ ଦେଖିବେ। ଏହି ଗମନାଗମନ ଏକ ବର୍ଷରୁ ସ୍ୱଳ୍ପ ଯାତ୍ରା ଏବଂ ସମ୍ଭାବ୍ୟ ବିଦେଶୀ ଭ୍ରମଣ ଏବଂ ସ୍ଥାନାନ୍ତର ସହିତ ଭରପୁର ଭାବରେ ସୂଚିତ କରେ। ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକଳାପରେ ଆପଣ ଆଗକୁ ବଢ଼ିବେ। ଯେତେବେଳେ ତୁମର ଭାଇ ଭଉଣୀମାନେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ସେମାନଙ୍କ ସହିତ ତୁମର ସମ୍ପର୍କ ସକାରାତ୍ମକ ରହିବ। ତୁମର ପିଲାମାନେ କୌଣସି ମହତ୍ତ୍ୱପୂର୍ଣ୍ଣ ଅଗ୍ରଗତି କରିବେ ଏବଂ ତୁମର ସାମାଜିକ ସ୍ତର ବିସ୍ତାର ହେବ। ତୁମର ବୁଦ୍ଧି ଏବଂ ଚତୁରତା ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ତୁମର ସଫଳତାକୁ ସାହାଯ୍ୟ କରିବ। ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ ହଜମ ପ୍ରକ୍ରିୟା ଉପରେ ସଜାଗ ରୁହନ୍ତୁ ଏବଂ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟ ଉପରେ ତୀକ୍ଷ୍ଣ ନଜର ରଖନ୍ତୁ। ନଭେମ୍ବର ପରବର୍ତ୍ତୀ ଅବସ୍ଥାରେ ଉନ୍ନତି ହେବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ସଫଳତା ହାସଲ କରିବା ପାଇଁ କଠିନ ପରିଶ୍ରମ ଏବଂ ପ୍ରୟାସ ପ୍ରମୁଖ ହେବ। ଲାଭ ବୃଦ୍ଧି ପାଇଁ ବ୍ୟବସାୟୀମାନେ ରିସ୍କ ନେବାକୁ ପ୍ରସ୍ତୁତ ହେବା ଉଚିତ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2025 ବର୍ଷର ପ୍ରଥମାର୍ଦ୍ଧ ମକର ରାଶି ବ୍ୟକ୍ତିଙ୍କ ପାଇଁ ସ୍ମରଣୀୟ ହେବ। ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ତୁମେ ତୁମର ପ୍ରେମ ଜୀବନରେ ଅନୁକୂଳ ଫଳାଫଳ ଅନୁଭବ କରିବ ଏବଂ ତୁମର ସମ୍ପର୍କ ଦୃଢ଼ ହେବ। ଯେତେବେଳେ ଛୋଟ ଛୋଟ ସମସ୍ୟା ଉପୁଜିପାରେ, ସେମାନଙ୍କୁ ବୁଦ୍ଧିମାନ ଭାବରେ ପରିଚାଳନା କରିବା ତୁମର ବନ୍ଧନକୁ ଆହୁରି ସୁଦୃଢ଼ କରିବ। ମେ ମଧ୍ୟଭାଗ ପରେ ବୃହସ୍ପତିଙ୍କର ଆପଣଙ୍କର ଷଷ୍ଠ ଘରେ ଗମନାଗମନ ହେବ। ପଞ୍ଚମ ଘରେ ଶନିଙ୍କ କ୍ରମାଗତ ଦିଗ ସହିତ ଆପଣଙ୍କ ସମ୍ପର୍କକୁ କିଛି ଥଣ୍ଡା ଆଣିପାରେ। ବିବାହିତ ମକର ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ବର୍ଷ ମଧ୍ୟରେ ଅତିରିକ୍ତ ସଜାଗତା ଆବଶ୍ୟକ, ଯାହା ମଧ୍ୟରେ ସମ୍ପର୍କର ସମନ୍ୱୟକୁ ବାଧା ଦେଇପାରେ। ବିବାହ ବୟସ ଥିବା ଲୋକଙ୍କୁ ବର୍ଷର ପ୍ରଥମାର୍ଦ୍ଧରେ ବିବାହ ସମ୍ବନ୍ଧୀୟ ସମସ୍ୟାର ସମାଧାନ କରିବାକୁ ପରାମର୍ଶ ଦେଇପାରେ। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 2025ରେ ମାର୍ଚ୍ଚ ପରେ ତୁମେ ତୁମର କ୍ୟାରିୟର ସମ୍ବନ୍ଧୀୟ ଅନୁକୂଳ ଫଳାଫଳ ଅନୁଭବ କରିବ। ଏହି ସମୟ ମଧ୍ୟରେ ତୁମର କାର୍ଯ୍ୟରେ ଆପଣ କରିଥିବା କୌଣସି ପରିବର୍ତ୍ତନ ମଧ୍ୟ ଆପଣଙ୍କୁ ସଫଳତା ହାସଲ କରିବାରେ ସାହାଯ୍ୟ କରିବ। ମେର ମଧ୍ୟଭାଗରୁ ବୃହସ୍ପତି ଆପଣଙ୍କ ପଞ୍ଚମ ଘର ଦେଇ ଗମନାଗମନ କରିବ। ଏହା ସୂଚିତ କରେ ଯେ ତୁମେ ତୁମର ସହକର୍ମୀମାନଙ୍କ ସହିତ ଭଲ ଭାବେ ମିଳିତ ହେବ। କାର୍ଯ୍ୟ ଆପଣଙ୍କ ପାଇଁ ଅଧିକ ଉପଭୋଗ ହେବ, ଯାହା ଆପଣଙ୍କ ସ୍ଥିତିକୁ ଉପକୃତ କରିବ। ଶୁଭ ଭାଗ୍ୟର ଲାଭ ପାଇବା ପାଇଁ ମେ ପରେ ଏହା ଆପଣଙ୍କ ପାଇଁ ଅଧିକ ପ୍ରୟାସ କରିବ। ମକର ସଂକ୍ରାନ୍ତିରେ ବ୍ୟବସାୟରେ କିଛି ଛୋଟ ଚ୍ୟାଲେଞ୍ଜ ଏବଂ ସମସ୍ୟା ଥାଇପାରେ, କିନ୍ତୁ ସାମଗ୍ରିକ ଭାବରେ ପୂର୍ବ ବର୍ଷ ଅପେକ୍ଷା ଏହି ବର୍ଷ ଆପଣଙ୍କ ପାଇଁ ଭଲ ହେବ। ମାର୍ଚ୍ଚ ପରେ ଶନି ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି କରିବ, ଯାହା ଆପଣଙ୍କ ବ୍ୟବସାୟ ପାଇଁ ଲାଭଦାୟକ ହେବ। ବୃହସ୍ପତି ଦଶମ ଘରକୁ ପଞ୍ଚମ ଦିଗରୁ ଦେଖିବେ, ଯାହା ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିପାରେ। ତୁମର ବୁଧବାର ଗମନାଗମନ ମଧ୍ୟ ଲାଭଦାୟକ ହେବ। ଏହାକୁ ଦୃଷ୍ଟିରେ ରଖି ମକର ରାଶିର ଲୋକମାନେ ସାଧାରଣତଃ ଚଳିତ ବର୍ଷ ବ୍ୟବସାୟ ଦୃଷ୍ଟିରୁ ଏକ ଭଲ ବର୍ଷ ହୋଇପାରିବ ଆପଣଙ୍କ ପାଇଁ। ଏହାକୁ ଦୃଷ୍ଟିରେ ରଖି ମକର ରାଶିର ଲୋକମାନେ ସାଧାରଣତଃ ଚଳିତ ବର୍ଷ ବ୍ୟବସାୟ ଦୃଷ୍ଟିରୁ ଏକ ଭଲ ବର୍ଷ ପାଇପାରିବେ। ମକର ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି 2025 ବର୍ଷଟି ଅତ୍ୟନ୍ତ ଶୁଭ ଅଟେ। ବୃହସ୍ପତି ପଞ୍ଚମ ଘରେ ଏବଂ ଆପଣଙ୍କ ଭାଗ୍ୟଶାଳୀ ପ୍ରଥମ ଘରେ ଜାନୁଆରୀରୁ ମେ 2025 ମଧ୍ୟଭାଗରେ ରହିବ। ଏହି ସମୟ ମଧ୍ୟରେ ଛାତ୍ରମାନେ ସେମାନଙ୍କର ପ୍ରାଥମିକ ଏବଂ ଉଚ୍ଚ ଶିକ୍ଷାରେ ମଧ୍ୟ ଅନୁକୂଳ ଫଳାଫଳ ଆଶା କରିପାରନ୍ତି। ଧାର୍ମିକ କାର୍ଯ୍ୟକଳାପରେ ଜଡ଼ିତ ଚଳିତ ବର୍ଷ ବହୁତ ବଡ଼ ସଫଳତା ପାଇବେ ଏବଂ ଏହି 2025 ମସିହାରେ ତୁମର କଠିନ ପରିଶ୍ରମ ଅନୁଯାୟୀ ଶୁଭ ଫଳାଫଳ ମଧ୍ୟ ପାଇପାରିବେ। ସେମାନେ ବୁଦ୍ଧି ଏବଂ ଜ୍ଞାନରେ ସମର୍ଥନ ପାଇବେ, ଯାହା ଆଧାରରେ ସେମାନେ ଅଧ୍ୟୟନ ଏବଂ ବୁଝାମଣା କରିବାରେ ସଫଳ ହେବେ। ସମ୍ପୃକ୍ତ ବିଷୟଗୁଡ଼ିକ ମଧ୍ୟ ଘରୁ ଦୂରରେ ରହୁଥିବା ଦେଶବାସୀଙ୍କ ପାଇଁ ପ୍ରଦର୍ଶନ କରିବେ। ମେ 2025ରେ ବୃହସ୍ପତି ଷଷ୍ଠ ଘରେ ଗମନାଗମନ କରେ ଏବଂ ଏହି କାରଣରୁ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରଛାତ୍ରୀମାନେ ଅନୁକୂଳ ଫଳାଫଳ ପାଇବା ସମ୍ଭାବନା ରହିଅଛି। ବୁଧ ଗ୍ରହ ଗମନାଗମନ ପାଇଁ ଦେଶବାସୀଙ୍କୁ ଅନୁକୂଳ ଫଳାଫଳ ପ୍ରଦାନ କରିପାରନ୍ତି। ସେମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବାକୁ ପରାମର୍ଶ ଦିଆଯାଇଛି ଏବଂ ଯେତେବେଳେ ସେମାନଙ୍କର ସ୍ୱାସ୍ଥ୍ୟ ଭଲ ହେବ, ଦେଶବାସୀ ସେମାନଙ୍କ ଅଧ୍ୟୟନ ଉପରେ ଧ୍ୟାନ ଦେବେ। ଆପଣଙ୍କ 2025 ଆର୍ଥିକ ସ୍ଥିତି କିପରି ରହିଛି? ବୃହସ୍ପତି ଧନ ମହତ୍ତ୍ୱ ଜାନୁଆରୀରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ଲାଭ ଘରକୁ ଦେଖାଇବେ, ଯାହା ଆପଣଙ୍କୁ ଅନୁକୂଳ ଆର୍ଥିକ ଫଳାଫଳ ପ୍ରଦାନ କରିବ। ବୃହସ୍ପତି ମେର ମଧ୍ୟଭାଗରେ ତୁମର ଷଷ୍ଠ ଘରକୁ ପ୍ରବେଶ କରନ୍ତି। ବୃହସ୍ପତି ଏଠାରେ ଏକ ଦୁର୍ବଳ ସ୍ଥିତିରେ ଅଛନ୍ତି, କିନ୍ତୁ ଏହା ନବମ ଦିଗରୁ ଟଙ୍କା ଘରକୁ ଯାଞ୍ଚ କରିପାରନ୍ତି, ଯାହା ଆପଣଙ୍କୁ ଧନ ଗଠନରେ ସଫଳ ହେବାରେ ସାହାଯ୍ୟ କରିବ। ଆର୍ଥିକ ବୃହସ୍ପତିଙ୍କ ଅବସ୍ଥାନ ଟଙ୍କା ରୋଜଗାର ପାଇଁ ଆଦର୍ଶ ହୋଇନଥିଲେ ମଧ୍ୟ ଆପଣ ଧନରେ ବହୁତ ସଫଳ ହେବେ। ଏହାପରେ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ରାହୁ ଏବଂ ଶନିଙ୍କ ଘର ଉପରେ ଲାଭଦାୟକ ହେବ। ଯଦି ତୁମେ ତୁମର ଧନ ବୃଦ୍ଧି ପାଇଁ ଅଧିକ ପ୍ରୟାସ ନ କର, ତୁମେ ଏହି ସମୟ ମଧ୍ୟରେ ସଫଳ ହେବାକୁ ସମର୍ଥ ହେବ ନାହିଁ। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନେ ଏହି ବର୍ଷ ଆର୍ଥିକ ସ୍ଥିତିରେ ସୁଯୋଗ ଆସିବ। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ବିଦେଶ ଯାଇ ସଫଳତା ହାସଲ କରିପାରିବେ। ତୁମର ଧନୀ ହେବାର ଯଥେଷ୍ଟ ସମ୍ଭାବନା ଏହି ବର୍ଷ ଦେଖାଯାଉଅଛି। ଆପଣ ବର୍ଷ ସାରା ଟଙ୍କା ପାଇବା ଜାରି ରଖିବେ। ଅର୍ଥର ଅଭାବ ରହିବ ନାହିଁ। ଆପଣ ଧନ ସଂଗ୍ରହ କରିବାରେ ମଧ୍ୟ ସଫଳ ହେବେ। କାର୍ଯ୍ୟରୁ ଆପଣଙ୍କର ଆୟ ହେବ, ବ୍ୟବସାୟିକ ଦୃଷ୍ଟିରୁ ଆପଣଙ୍କର ବୃଦ୍ଧି ହେବ ଏବଂ ବ୍ୟବସାୟରେ ସୁଯୋଗ ମିଳିବ। ବିବାହିତ ବ୍ୟକ୍ତିମାନେ ସେମାନଙ୍କର ବିବାହରେ ଚାପର ସମ୍ମୁଖୀନ ହୋଇପାରନ୍ତି। ତୁମର ଜୀବନସାଥୀ କ୍ରୋଧ ଏବଂ ଆକ୍ରୋଶ ପ୍ରକାଶ କରିପାରନ୍ତି ଏବଂ ତୁମର ମନୋଭାବକୁ ତୁମର ନାପସନ୍ଦ ହେତୁ ତୁମ ମଧ୍ୟରେ ତିକ୍ତତା ଦେଖାଦେଇପାରେ। ଏହି ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ରୋମାଣ୍ଟିକ୍ ସମ୍ପର୍କ ପାଇଁ ଏହି ବର୍ଷ ବହୁତ ଭଲ ହେବ। ତୁମେ ବହୁତ ପ୍ରେମ ପାଇବ ଏବଂ ତୁମର ପ୍ରିୟଙ୍କ ସହିତ ତୁମକୁ ସମର୍ଥନ ଜାରି ରଖିବ। ଯଦି ଆପଣ ଚାକିରି ବଦଳାଇବାକୁ ଇଚ୍ଛା କରନ୍ତି, ତେବେ ଆପଣଙ୍କୁ ଏହି ବର୍ଷ ଭଲ ସଫଳତା ମିଳିବ। ଯେକୌଣସି ପରିସ୍ଥିତିରେ ନିଯୁକ୍ତି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ସୁବିଧା ଦେଇପାରେ। ପାରିବାରିକ ସମ୍ପର୍କ ମଜବୁତ ହେବ। ପାରିବାରିକ ସମନ୍ୱୟ ମଧ୍ୟ ଉନ୍ନତ ହେବ। ଆପଣ ମଧ୍ୟ ଧାର୍ମିକ ଯାତ୍ରା କରିପାରିବେ। ସ୍ୱାସ୍ଥ୍ୟ ସାଧାରଣ ଅପେକ୍ଷା ସାମାନ୍ୟ ଭଲ ରହିବ। ରାହୁ ମକର ରାଶିର ଦ୍ୱିତୀୟ ଘରେ ଗମନାଗମନ କରିବେ। ଏଠାରେ ରାହୁଙ୍କ ଉପସ୍ଥିତି ଆପଣଙ୍କ ଶବ୍ଦକୁ ପ୍ରଭାବିତ କରିବ। ଆପଣ ଅନେକ ଜିନିଷ କହିବେ ଯାହା ଲୋକମାନଙ୍କୁ ପ୍ରଭାବିତ କରିବ ଏବଂ ସେମାନଙ୍କ ଆଗ୍ରହକୁ ବଢ଼ାଇବ। ଏହା ଆପଣଙ୍କୁ ସାହାଯ୍ୟ କରିବ, କାରଣ ଆପଣ ଆପଣଙ୍କର କାର୍ଯ୍ୟକୁ ସଫଳତାର ସହିତ ସମାପ୍ତ କରିବା ପାଇଁ ସମର୍ଥ ହେବେ। ଆପଣ ଏପରି ଜିନିଷ କହିବେ ଯାହାକୁ ଲୋକମାନେ ପ୍ରକୃତରେ ପସନ୍ଦ କରିବେ। ଆପଣ ଦୟାଳୁ ମନ୍ତବ୍ୟ ଦେଇ ଲୋକଙ୍କ ହୃଦୟ ହାସଲ କରିବାରେ ସଫଳ ହୋଇପାରିବେ। ଆପଣ କ୍ରୋଧରେ କାହାକୁ ତିକ୍ତ କିମ୍ବା ନକାରାତ୍ମକ ଶବ୍ଦ ପ୍ରକାଶ କରିବାଠାରୁ ଦୂରେଇ ରହିବା ଉଚିତ, କାରଣ ଯଦି ଆପଣ ତାହା କରନ୍ତି, ସେମାନେ ବାସ୍ତବ ହୋଇଯିବେ ଯେ ଏହା ତୁମକୁ ଏକ ଉଭୟଙ୍କୁ କ୍ଷତି ପହଞ୍ଚାଇବ। ରାହୁଙ୍କ ଗମନାଗମନ ସମୟରେ ତୁମେ ତୁମର ଖାଇବା ଅଭ୍ୟାସ ପ୍ରତି ଧ୍ୟାନ ଦେବା ଉଚିତ, କାରଣ ତୁମେ ଖାଦ୍ୟ ସମ୍ବନ୍ଧୀୟ କିମ୍ବା ସ୍ୱାସ୍ଥ୍ୟଗତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଧନ ସଂଗ୍ରହ କରିବା ଏକ ଚ୍ୟାଲେଞ୍ଜ ହେବ, କିନ୍ତୁ ସମୟ ଏବଂ ପରିଶ୍ରମ ସହିତ ଆପଣ ସଫଳ ହୋଇପାରନ୍ତି। ବର୍ଷ ଆରମ୍ଭରେ, କାରଣ ମଙ୍ଗଳ ଉପରେ ରାହୁ ଉପରେ ଅଷ୍ଟମ ଦିଗ ଅଛି, ତେଣୁ ତୁମର ସ୍ୱାସ୍ଥ୍ୟରେ ଯତ୍ନ ନେବାକୁ ପଡ଼ିବ। କେତୁ ମକର ରାଶିର ଅଷ୍ଟମ ଘରକୁ ଗମନାଗମନ କରିବେ। ଅଷ୍ଟମ ଘରଟି ସମ୍ପୂର୍ଣ୍ଣ ଅଜ୍ଞାତ ଅଟେ। ଏପରି ପରିସ୍ଥିତିରେ ନବମ ଘରେ ରହସ୍ୟମୟ ଗ୍ରହ କେତୁଙ୍କ ଗମନାଗମନ ଆପଣଙ୍କ ପାଇଁ ଭାବ ପ୍ରବଣତାର ଏକ ସୃଷ୍ଟି ସମ୍ଭାବନା କରିପାରେ। ଏହି ସମୟ ମଧ୍ୟରେ ଆପଣ ଅର୍ଥ ଲାଭ କରିପାରନ୍ତି। କେତୁଙ୍କର ଗମନାଗମନ ସମୟରେ ଆପଣ ପିତ୍ତ ସମ୍ବନ୍ଧୀୟ ସମସ୍ୟା ଏବଂ ଲୁକାୟିତ ସମସ୍ୟା ଗୁଡ଼ିକ ଅନୁଭବ କରିପାରନ୍ତି। ଶରୀରରେ ଉପାଦାନ ଗୁଡ଼ିକର ସ୍ତର ବୃଦ୍ଧି ସମ୍ଭବତଃ ଅସୁବିଧା ସୃଷ୍ଟି କରିପାରେ। କେତୁ ଗମନାଗମନ ଏହି 2025 ବର୍ଷରୁ ପ୍ରଭାବ ହେତୁ ତୁମର ଚିନ୍ତାଧାରା, ଧର୍ମ, ଆଧ୍ୟାତ୍ମିକ ଅଭ୍ୟାସ ଏବଂ ଆଧ୍ୟାତ୍ମିକତା ଉପରେ ଅଧିକ ଧ୍ୟାନ ଦେବ। ତୁମର ଜ୍ଞାନ ଜ୍ୟୋତିଷଶାସ୍ତ୍ର ପରି ହେବ ଏବଂ ତୁମେ ଏହା ଶିଖିବାକୁ ମଧ୍ୟ ଚେଷ୍ଟା କରିପାରିବେ। ଆତ୍ମପ୍ରତିଫଳନ ପାଇଁ ଏହି ସମୟ ଆଦର୍ଶ, କିନ୍ତୁ ସାମଗ୍ରୀର ଆରାମ କମିଯିବ। ଏହି ସମୟ ମଧ୍ୟରେ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଉଭୟ ଏବଂ ଆପଣଙ୍କ ଜୀବନସାଥୀ ଉପରେ ପ୍ରଭାବ ପକାଇପାରେ। ଆପଣ ଏକ ସୁସ୍ଥ ଖାଦ୍ୟ ବଜାୟ ରଖିବା ଏବଂ ମଧ୍ୟମ କାର୍ଯ୍ୟରେ ପାରିବାରିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବା ଉଚିତ। ଏହି ସମୟରେ ଆପଣଙ୍କ ବନ୍ଧୁ ଏବଂ ବାନ୍ଧବୀମାନେ ଆପଣଙ୍କ ସାହାଯ୍ୟ ଆବଶ୍ୟକ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ମକର ରାଶିର ଏହି 2025 କେମିତି କଟିବ। ତେବେ ଆସନ୍ତୁ ଜାଣିବା ଏହି 2025ରେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ପ୍ରତିକାର କରିବା ଦ୍ୱାରା ଯାହା ଆପଣଙ୍କ ପାଇଁ ଶୁଭ ଫଳପ୍ରଦ କରିବ। ଆପଣ ପ୍ରତ୍ୟେକ ଶନିବାର ଦିନ ଉପବାସ ପାଳନ କରିବା ଅତ୍ୟନ୍ତ ଲାଭଦାୟକ ହେବ। ପ୍ରତ୍ୟେକ ଗୁରୁବାର ଦିନ ଆପଣ କଦଳୀ ଗଛକୁ ପୂଜା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଇ ତ ଥିଲା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ଆପଣଙ୍କ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।